ଆଜି ଭାବିଲି କ'ଣ ରାନ୍ଧିବି। ବହୁତ ଦିନ ହେଲା ପଣସ ଆଣିକି ରଖିଥିଲି, ସେଥିପାଇଁ ତାକୁ ରାନ୍ଧିବାକୁ ଲାଗିଗଲି। ପଣସକୁ ଆଗ କାଟି ନେଲି, କାଟି ନେଇ ସାରିକି ଟିକେ ପାଣିରେ ପକେଇଦେଲି, କାହିଁକିନା ପାଣିରେ ପକେଇଦେଲେ ସେ ଅଠାଟା ହାତରେ ଲାଗିବ ନବନି, ସହଜରେ ତୁମେ କାଟି ପାରିବ। ତ ଛୋଟ ଛୋଟ କରିକି ତାକୁ କାଟିକି ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିଥିଲି। ପଣସ କାଟିକି ରଖି ସାରିଲା ପରେ ତାର ପୁରୀ ତରକାରୀ ରାତିରେ କରିଥିଲି। ତାକୁ ଗାଧୋଇ ସାରିକି ଆସି ତାକୁ ଆଣିକି ଟିକେ ଖାଇନେଲି। ତାକୁ ଖାଇସାରିକି ବସିକି ଟିଭି ଦେଖି ସାରିକି ତାପରେ ଆଳୁକୁ ରଖିଥିଲି କାଟିକି, ଆଳୁ ରଖିଥିଲି କାଟିକି, ତାପରେ କଡ଼େଇ ବସେଇକି ତାକୁ ତେଲ ହଳଦୀ ଲୁଣ ଦେଇକି ତାକୁ ଗୋଳେଇକି ଭଲ ଭାବରେ ଟିକେ ଘୋଡ଼େଇକି ତାକୁ ଭାଜିଦେଲି। ଭାଜି ଦେଲା ପରେ ଲାଲ ହେଇଗଲା। ଲାଲ ହେଲା ପରେ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ କଡ଼େଇ ବସେଇ ସାରି ଛୋଟ ଛୋଟ ପଣସ କାଟିକି ରଖିଥିଲି। ତାପରେ ତାକୁ କଡ଼େଇରେ ପକେଇକି ଭାଜିଦେଲି। କଡ଼େଇରେ ପକେଇ ସାରିଲା ପରେ ଲୁଣ ଟିକେ ପକେଇକି ତେଲ ଟିକେ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ସାରିକି ଟିକେ ସମୟ ଏପଟ ସେପଟ କରିକି ଭାଜି ନେଲି, କାହିଁକିନା ପଣସଟା ଟିକେ ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ତାକୁ ଟିକେ ତେଲରେ ଭଲ ଭାବରେ ଭାଜି ନେବ। ଭାଜି ସାରିଲା ପରେ ଟିକେ ଘୋଡ଼େଇ ଦେଲେ ସେ ସିଝିଯିବ। ସିଝିଗଲା ପରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ କଡ଼େଇରେ ଭାଜୁଥିବ। ଲାଲ ହେଲା ପରେ ତାପରେ କାଢ଼ି ନେବ। କାଢ଼ି ଦେଇକି କଡ଼େଇ ବସେଇ ସାରିକି ତାକୁ ସେଥିରେ ଟିକେ ତେଲ ଦେଇଦେବ, କାହିଁକିନା ସେଥିରେ ଟିକେ ବେଶୀ ତେଲ ଲାଗେ। ତେଲ ପୁରା ତାତିଗଲା, ଦେଖିଲା କଡ଼େଇରେ ପୁରା ତେଲ ତାତିଗଲା, ଚିନି ଟିକେ ରଖିଦେବ, ତାକୁ ପକେଇଦେବ। ଡାଲଚିନି ତେଜପତ୍ର ତାକୁ ଟିକେ ପକେଇଦେବ। ତାର ପିଆଜ କଞ୍ଚା ଲଙ୍କା କାଟିକି ରଖିଦେବ, ତାକୁ ପକେଇକି ଭଲ ଭାବରେ ଭାଜିଦେବ ଲାଲ ହେଲା ପର୍ଯ୍ୟନ୍ତ। ଲାଲ ହେଇଗଲା ପରେ ଦେଖିଲା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜୁଥିବ। ଭାଜିଲା ପରେ ଲାଲ ହେଇଗଲା। ଲାଲ ହେଲା ପରେ ଟମାଟୋ କାଟିକି ରଖିଦେବ, ତାକୁ ପକେଇଦେବ। ତାକୁ ପକେଇ ସାରି ଲୁଣ ପକେଇ ଦେଲା ପରେ ତାପରେ ଏପଟ ସେପଟ ଟିକେ ଘାଣ୍ଟି ନେବ। ତାପରେ ଚିକେନ୍ ମସଲା, ଧନିଆ ପାଉଡ଼ର, ତାର ଅଦା ରସୁଣ ପେଷ୍ଟ ତାକୁ ଟିକେ ଦେଇଦେବ। ତାକୁ ନେଇକି ଭଲ ଭାବରେ ଘାଣ୍ଟି ନେଇକି ଟିକେ ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ସେ ଗ୍ରେଭିଟା ହେଇଯିବ। ଗ୍ରେଭିଟା ହେଇଗଲା ପରେ ତାକୁ କାଢ଼ି ନେଇକି ଏପଟ ସେପଟ ଭଲ ଭାବରେ ଘାଣ୍ଟି ନେବ। ଆଉ ପଣସକୁ ଯେଉଁ ଭାଜିକି ରଖିଦେବ ସେଥିରେ ତାକୁ ମିକ୍ସ କରିଦେବ। ମିକ୍ସ କରିସାରିକି ଭଲ ଭାବରେ ଘାଣ୍ଟି ନେବ। କାହିଁକିନା ପଣସରେ ଟିକେ ମସଲାଟା ଲାଗିବା ପାଇଁ ବେଶୀ ସମୟ ଘାଣ୍ଟି ସାରିକି ତାକୁ ଟିକେ ଘୋଡ଼େଇ ନେବ। ଘୋଡ଼େଇ ଦେଲା ପରେ ସେ ପାଣିଟା ଟିକେ କଷିବା 10-15 ମିନିଟ୍ ଛାଡ଼ି ଦେଇକି ପୁଣି କାଢ଼ି ଦେଇକି ପୁଣି ଘାଣ୍ଟି ନେବ। ଘାଣ୍ଟି ସାରି ତାପରେ ତାକୁ ଭଲ ଭାବରେ କଷେଇ ଦେବ। କଷେଇ ଦେଲା ପରେ ଟିକେ ପାଣି ଦେଇଦେବ। ପାଣି ଯେତିକି ସିଝିଲା ଅନୁସାରେ ପାଣି ପାଣି ଦେଇଦେଲା ପରେ ଆଉ ଟିକେ ବସିକିନା ପାଣି ଦେଇଦେବ। ସେ ଟିକେ ସିଝିବ। ସେ ଘାଣ୍ଟି ସାରିଲା ପରେ ତାକୁ ଭଲ ଭାବରେ କଷେଇ ସାରିକି ଟିକେ ଘୋଡ଼େଇ ନେବ। ଘୋଡ଼େଇ ଦେଲା ଫୁଟିଲା ପରେ ତାକୁ ଆଣିକି ପ୍ରେସର୍ କୁକର୍ରେ ଦେଇଦେବ, କାହିଁକିନା ପଣସଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ। ତାପରେ ପ୍ରେସର୍ରେ ବସେଇକି ତାକୁ ଗୋଟେ କିମ୍ବା 2ଟା ସିଟି ଦେଇଦେଲେ ସେ ହେଇଯିବ। ପ୍ରେସର୍ କୁକର୍ରେ ନେଇକି ତାକୁ ବସେଇଦେଲେ ତାପରେ ଗୋଟେ ସିଟି ମାରିଦେଲେ ତାପରେ ତରକାରୀ ହେଇଯିବ। ତାପରେ ସବୁ ଯାହା ରାନ୍ଧିକି ରଖିଥିଲି ସେ ସବୁ ବାଢ଼ି ଦେଇକି